ଯିଏ ଯାହା ଭାବେ ସମସ୍ତଙ୍କର ଯଦି ଆଶା ପୂରଣ ହୋଇଯାଇଥା ତାହେଲେ ମଣିଷ ଜୀବନରେ ଦୁଃଖ ବୋଲି କିଛି ଜିନିଷ ରହିଥାନି। ତ ମୁଁ ଆଜି ଏ କଥାରେ କ'ଣ ପାଇଁ କହୁଛି, ତ ମୋ ଜୀବନରେ ବି ସେମିତି କିଛି ଘଟିଛି ବା ଆଗକୁ ବି ଘଟିବାର ଅଛି, ତାହା ତ କେବେ କହିପାରିବାନି। ତ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ମୁଁ ଏବେ ଖାଇଖୁଆ କରି ପୁରା ରେଡ଼ି, ମାନେ ରେଡ଼ି ମାନେ କ'ଣ, ସକାଳୁ ମୁଁ ଉଠିଛି 8ରେ, ଆଜି ଉଠିଛି ଲେଟ୍ରେ, ମୁଁ ଉଠିଛି 8ରେ ଉଠିଛି କାହିଁକିନା ମୁଁ ଶୋଇଛି 5ଟାରେ, କାଲି ରାତି ହେଇଥିଲି ବାହାଘରିଆ, ସକାଳୁ 5ରେ ଶୋଇଛି 8ରେ ଉଠିଛି, ଯାହା 2-2.5 ଘଣ୍ଟା 3 ଘଣ୍ଟା ପାଖାପାଖି ମୁଁ ଶୋଇଛି। ତ ପୁଣି ରାତି ଯିବାର ଅଛି ପୁରୀ, ଆଜି ଟିକିଏ ମୋର ବି ମନ କଷ୍ଟ କାହିଁକିନା ଆଜି ମୋର ଯେଉଁ ମୁଁ ଗାଡ଼ି ଚଲାଉଛି ବୋଲେରୋ, ଆଜି ବୋଲେରୋ ପୁରୀ ଯାଉନି, ମୁଁ ମାନେ ମୁଁ ଚଲାଉଛି ମାନେ ନିଜ ଟାଇପ୍ର ଗାଡ଼ି ମାଲିକ ରହିପାରେ, ତ ମୁଁ ନିଜ ଭାବିକରି ମୁଁ ଚଲାଉ, ତ ମୁଁ ବୋଲେରୋ ଯାଉନି, ଆଜି ସୁଇଫ୍ଟ ଡିଜାୟାର ନେଇକି ଯିବି। ତ ତାଙ୍କ ଘର ଫ୍ୟାମିଲି ଯିବେ, ତାଙ୍କର କ'ଣ ପର୍ସନାଲି କାମ ଅଛି, ଅଫିସିଆଲି କାମ, ତ ଭୁବନେଶ୍ୱର କାମ ଅଛି, ପୁରୀକୁ ଯିବୁ ଭାବିଛୁ। ତ କାଲି ବାହାଘରିଆ ପୁଣି ଅଛି, ପରଦିନ ନା ରେଗୁଲାର ବାହାଘରିଆ, ନା ବାହାଘର ସିଜିନ୍ଟା ବାହାଘର ଲାଗି ରହିଛି, ଆଉ ପୁରୀ ଗଲା ପରେ ସେଠିକା ବ୍ଲକ୍ ହେବ। ତ ମୁଁ ଏବେ ସିଷ୍ଟମ୍ ଚେଞ୍ଜ କରୁଛି ଭାଇମାନେ, ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ସିଷ୍ଟମ୍ ମୋର ଚେଞ୍ଜ ହେଉଛି, କାହିଁକି କେମିତି ଚେଞ୍ଜ ହେବ, ଚେଞ୍ଜ ହେବ ମାନେ ମୁଁ ପ୍ରତ୍ୟେକ ଦିନ ଚେଷ୍ଟା କରିବି, ଗୋଟେରୁ ଅଧିକ ମୁଁ ଗୋଟେ 2-3 ଯାହା ବି ହେବ ମୁଁ ଭିଡ଼ିଓ ଅପଲୋଡ଼୍ କରିବି, ମାନେ ଲଙ୍ଗ୍ରେ କରିବି, ଭିଡ଼ିଓ ଲେନ୍ଥ କମ୍ ରହିବ, 2-3 ପାଖାପାଖି ରହିବ, କିନ୍ତୁ ଲଙ୍ଗ୍ରେ ଅପଲୋଡ଼୍ ହେବ, ଆଉ ଆପଣମାନଙ୍କୁ ଦେଖିବା ପାଇଁ ବି ଭଲ ଲାଗିବ, କାହିଁକିନା ରିଏଲ୍ ଜିନିଷ ମୁଁ ଆପଣଙ୍କୁ ରିଏଲ୍ ଜିନିଷ ଦେଖାଇବି, କୌଣସି ଏଡ଼ିଟିଂର ତାମଝାମ ବେଶୀ ରଖିବିନି, ରିଏଲ୍ ଜିନିଷ ଆପଣମାନଙ୍କୁ ଦେଖାଇବି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଗାଉଁଲି ଯାହା ମାନେ ଯେଉଁ ଜାଗା ଯିବି ସେଠିକାର ପ୍ରତ୍ୟେକ ଜାଗା ମୁଁ ମିସ୍ କରିବିନି, କାହିଁକିନା ଯେତେ ଲମ୍ବା ଲେନ୍ଥ ଭିଡ଼ିଓ ଲମ୍ବା ହେଲା ବେଳକୁ ମୋତେ ବି ଏଡ଼ିଟିଂ କେତେ ଟାଇମ୍ ହେଉନି, କେବେ ଦିନରେ ବି ଚାଲୁଛି ଗାଡ଼ି, ରାତିରେ ବି ଚାଲୁଛି, ଏଡ଼ିଟିଂ ଟାଇମ୍ ମିଳୁନି। ତ ମୁଁ ଭାବୁଛି ସର୍ଟ ଭିଡ଼ିଓ ମାନେ ଲେନ୍ଥ କମ୍ ରଖିଲେ ଭିଡ଼ିଓ ମୁଁ ଏଡ଼ିଟିଂ କରିବା ପାଇଁ ବି ମୋତେ ସୁବିଧା ହେବ, କମ୍ ସମୟ ଲାଗିବ, ଆଉ ଗୋଟେରୁ ଅଧିକ 2-3 ବି ପୋଷ୍ଟ କରିପାରିବି। ତ ଆପଣମାନେ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ତ ଆଜି ମୁଁ ବେଶୀ କିଛି କହୁନି, ତ ପୁରୀ ଗଲା ପରେ ଦେଖା ହେବ କି ଭୁବନେଶ୍ୱର ଦେଖା ହେବ, ସେଟା ଗଲା ପରେ ହିଁ ଜଣାପଡ଼ିବ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ଯାଇ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।